ଗତକାଲି ଆମର ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା ଯେ ନାରାୟଣ ମାଳି ହେଉଛନ୍ତି ଅଭିଯୋଗକାରୀ ଯେ ତାଙ୍କଠାରୁ ଜଣେ ଯୁବକ ନିଜକୁ ପରିଚୟ ଦେଇଥିଲେ ଯିଏକି କୋରାପୁଟ ଆର୍ଟିଓ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ଓ ତାଙ୍କୁ ଲାଇସେନ୍ସ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ତାଙ୍କଠୁ ସେ ବାବଦରେ କିଛି ଟଙ୍କା ନେଇଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ଲାଇସେନ୍ସ ଦେଇଥିଲେ ସେ ଜାଣିବାକୁ ପାଇଥିଲେ ଯେ ଏଇଟା ଗୋଟେ ଫେକ୍ ଲାଇସେନ୍ସ, ଯେ ସେ ବୋଲେ ଏଇଟା ଓରିଜିନାଲ ଲାଇସେନ୍ସ ନୁହଁ, ଡ୍ରାଇଭିଂ ଲାଇସେନ୍ସ, ଏଇଟା ଫେକ୍ ଲାଇସେନ୍ସ, ଆଉ ପଇସା ମଧ୍ୟ ତାଙ୍କଠୁ ଅଧିକା ପଇସା ନେଇଥିଲେ ଯେଉଁଟାକି ଆମର ଯାହା ତଦନ୍ତ ଏହି ସଂକ୍ରାନ୍ତରେ ତାପରେ ଆମର କେସ୍ ଯେଉଁଟା ବୈପାରିଗୁଡ଼ା ଥାନାରେ ରେଜିଷ୍ଟର ହେଇଛି 234 ନମ୍ବର କେସ୍ ରେଜିଷ୍ଟର ହେଇଛି 419, 420, 468, 471 ଆଇପିସି ଦଫାରେ କେସ୍ ହେଇଛି, ତାର ତଦନ୍ତ ନିଜେ ଆଇଆଇସି କରୁଛନ୍ତି। ତଦନ୍ତ ସମୟରେ ଜାଣିବାକୁ ପାଇଥିଲୁ ଯେ ଆମର ଜୟପୁରର ବାରିଣ୍ଡିପୁର ଅଞ୍ଚଳର ଜଣେ ଯୁବକ ଯିଏକି ଏହି ଠକା ଲୋକମାନଙ୍କୁ ପାଇଁ ଠକୁଛନ୍ତି ଲାଇସେନ୍ସ, ପରବର୍ତ୍ତୀ ସମୟରେ ତାଙ୍କ ଘରେ ଚଢ଼ଉ କରାଯାଇଥିଲା। ଚଢ଼ଉରୁ ତାଙ୍କ ଘରେ ଲ୍ୟାପଟପ୍, ଆପଣ ଦେଖିପାରୁଥିବେ ସବୁ ସାମଗ୍ରୀ, ଯେଉଁ ପ୍ରିଣ୍ଟର ଅଛି, କଲର ପ୍ରିଣ୍ଟର, ସ୍କାନର, ଆଉ ବାକି ଯେତେକ ଆମର ଡିଏଲ୍ର ଯେଉଁ ବ୍ଲାଙ୍କ ପେପର ବା କାର୍ଡ ଅଛି ସେଠି ତାଙ୍କ ଘରେ ସିଏ ପୋଷ୍ଟର ମଧ୍ୟ ବନେଇକି ରଖିଥିଲେ ଯେଉଁଟାକି ଡିଏଲ୍ ଏଲ୍ଏଲ୍ ବିଭିନ୍ନ ଭାବେ, ଯେଉଁଠିକି ସେ ତାଙ୍କ ନିଜ ଘରେ ହିଁ ଫଟୋ ଉଠାଇକି ଏଇଭଳି ଭାବେ ଲୋକମାନଙ୍କୁ ଠକୁଥିଲେ ବା ଲାଇସେନ୍ସ ଦେଉଥିଲେ। ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତର ସୂଚନା ଅଛି, ସେ ଦୁଇଚକିଆ ଗାଡ଼ି ବା ଟୁ ହ୍ୱିଲର ଲାଇସେନ୍ସ ପାଇଁ ଯେଉଁମାନେ ତାଙ୍କ ପାଖାପାଖି 2500 ଟଙ୍କା ଓ ଫୋର୍ ହ୍ୱିଲର ହେଲେ ଏହିଭଳି ଭାବେ 2500-4000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ନେଉଥିଲେ। ଟାର୍ଗେଟରେ କିଏ ଥିଲେ, ମାନେ କୋଉ ଜାଗାରେ କରୁଥିଲେ, ଯେହେତୁ ସେ ବାରିଣ୍ଡିପୁର ଟାଉନ ଜାଗାରୁ ଲୋକକୁ ଟାର୍ଗେଟ କରୁଥିଲେ ନା ଗାଁ ଲୋକକୁ କିନ୍ତିଲା, ମୋଡ୍ ଅଫ୍ ଅପରେଟ କିନ୍ତିଲା? ନାଇଁ ଦେଖନ୍ତୁ, ଆମର କୋରାପୁଟ ଅଞ୍ଚଳ ବିଶେଷ କରି ଉପାନ୍ତ ଅଞ୍ଚଳ ଯୋଉଟା ରହିଲା ଆମର ଗାଁ ଗହଳି ଅଞ୍ଚଳ, ବୈପାରିଡ଼ା ହେଲା, କୁନ୍ଦ୍ରା ହେଲା, ଏଇଭଳି ଅଞ୍ଚଳ ମାନେ ଟ୍ରାଇବାଲ ବେଲ୍ଟ, ହଁ ଟ୍ରାଇବାଲ, ଯେଉଁମାନେ କି ଏସବୁ ବିଷୟରେ ସେମାନେ ହିଁ ତାଙ୍କର ଠକାଠିର ଶିକାର ହୋଇଥିଲେ। ସେ ପୂର୍ବରୁ ମଧ୍ୟ ଏକ ଗାଡ଼ି ସୋରୁମ୍ରେ କାର୍ଯ୍ୟ କରୁଥିଲେ, ତେଣୁ ଆର୍ଥିକ ସହିତ କିଭଳି ଭାବେ କାଗଜପତ୍ର ତାର କେମିତି ଦେଲେ ନେବେ ସେଇଟା ତାଙ୍କର ଆଇଡ଼ିଆ ଥିଲା, ତେଣୁକରି ସେ ଏଇଭଳି ଭାବେ ତାଙ୍କ ଘରେ ଏଇ ସମସ୍ତ ଯେଉଁ କାଗଜପତ୍ର ବା ଯାହା ମେସିନାରୀ ଅଛି, ଲ୍ୟାପଟପ୍, ଏସବୁ ରଖିକି ନିଜେ ନିଜେ ଫେକ୍ ଆଇଡେଣ୍ଟି, ସରି, ଆପଣ ଡ୍ରାଇଭିଂ ଲାଇସେନ୍ସ ଏଭଳି ବନେଇକି ଲୋକମାନଙ୍କୁ ଦେଉକି ଠକୁଥିଲେ। କେତେ ଦିନ ହେଲା ଚାଲିଥିଲା ଏଇଟା? ଅଭିଯୁକ୍ତ ଦେଇଛନ୍ତି ଯେ ସେଇଟା ଡାଉଟ ହେବାରୁ ସେ ପୋଲିସର ଶରଣାପନ୍ନ ହୋଇଥିଲେ ବା ପୋଲିସ ପାଖକୁ ଆସିଥିଲେ, ତ ପରେ ଭେରିଫିକେସନ ଜାଣିବାକୁ ପାଇଲେ ଯେ ସେଟା ଓରିଜିନାଲ ଲାଇସେନ୍ସ ନୁହେଁ, ତେଣୁ ଜଣା ପଡ଼ିଲା ପରେ ତାପରେ ମାମଲା ରୁଜୁ ହୋଇଥିଲା ଓ ତଦନ୍ତ ପରେ କଣ ପରିଚୟ ଦେଇ କରୁଥିଲେ, ଆର୍ଟିଓ ଏଜେଣ୍ଟ ବୋଲି ପରିଚୟ ଦେଉଥିଲେ ନା ଆର୍ଟିଓ ନା କଣ ପରିଚୟ କିନ୍ତୁ ଦେଉଥିଲେ ଲୋକଙ୍କ ଭିତରେ ବିଶ୍ୱାସ କିନ୍ତୁ ଜମାଉଥିଲେ? ନିଜକୁ ଆର୍ଟିଓ ଏଜେଣ୍ଟ ବା ଆର୍ଟିଓ ଅଫିସରେ କାମ କରୁଛନ୍ତି ବୋଲି ମୁଁ ଲାଇସେନ୍ସ ସହଜରେ କରେଇଦେବି ବୋଲି କହିକି ଏଇଭଳି ଭାବେ ବିଶ୍ୱାସ ଜମେଇକି ଲୋକମାନଙ୍କୁ ଠକିକି ପଇସା ନେଇକି ତାଙ୍କୁ ଏଭଳି ଭାବେ ଫେକ୍ ଲାଇସେନ୍ସ ପତ୍ର କାଗଜ ଦେଉଥିଲେ। ଆପଣ ଲୋକଙ୍କୁ କଣ ଅପିଲ କରିବେ ସାର୍, କାହିଁକିନା ଅନଲାଇନ୍ ଯେହେତୁ ଆପ୍ଲାଏ କରିବାକୁ ପଡ଼ୁଛି, ବହୁତ ଗାଁ ଗହଳିର ଟ୍ରାଇବାଲ ଏରିଆ ଲୋକ ଜାଣିପାରୁନାହାନ୍ତି, ସେଥିପାଇଁ ଏମାନେ ଆମେ ସେମାନଙ୍କର ଫାଇଦା ନେଉଛନ୍ତି, ତେଣୁ ଲୋକମାନେ କେମିତି ଆଭାର କରିବେ? ଆମେ ଆପଣଙ୍କ ମାଧ୍ୟମରେ ଯେଉଁ ସାଧାରଣ ଲୋକ ମେସେଜ ଦେବାକୁ ଚାହିଁବୁ ଯଦି ଆପଣ ଲାଇସେନ୍ସ ଆପ୍ଲାଏ କରନ୍ତି, ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଲାଇସେନ୍ସ ଆପ୍ଲାଏ ହେଉଛି, ତେଣୁକରି ଆପଣ ଜନସହାୟତା କେନ୍ଦ୍ରରୁ ଯେଉଁଟା ଆମର ରହିଛି ତାର ଯେଉଁମାନେ ଜାଣିପାରୁନାହାନ୍ତି କିଭଳି ଭାବେ ଅନଲାଇନ୍ ଆପ୍ଲାଏ ହେବ ତାର ସହାୟତା ନିଅନ୍ତୁ, ଦରକାର ପଡ଼ିଲେ ଆର୍ଟିଓ ଅଫିସ୍ ମଧ୍ୟ ଯାଆନ୍ତୁ। ଆଉ ଏଇଟା ମଧ୍ୟ କହିଯିବି ଯେ ବିନା ଆର୍ଟିଓ ଅଫିସ୍ ଯାଇକି ଲାଇସେନ୍ସ, କାରଣ ଆମକୁ ଯାହା ହେଲେ ବି ଏଲ୍ଏଲ୍ ପାଇଁ ହେଲେ ଥରେ ଆର୍ଟିଓ ଅଫିସ୍ ଯାଇକି ପରୀକ୍ଷା ଦେବାକୁ ପଡ଼ିବ, ଡିଏଲ୍ ପାଇଁ ମଧ୍ୟ ଗାଡ଼ିର ଟେଷ୍ଟ ଦେବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତି ଆପଣ କହୁଛନ୍ତି ନାହିଁ ବିନା ଟେଷ୍ଟରେ ମୁଁ ବିନା ଇଏରେ ଲାଇସେନ୍ସ କରିବି, ସେ ତାହେଲେ ଏଇଟା ଠକାମିର ଶିକାର ହେବା ପରେ ସେଇଟାକୁ ଯଦି ଆପଣ ଏଇଭଳି ଭାବେ କୌଣସି ବ୍ୟକ୍ତି ପ୍ରତିଶ୍ରୁତି ଦେଉଛନ୍ତି କାହାକୁ ଯେ ବିନା ଟେଷ୍ଟରେ ମୁଁ ଇଏରେ ଲାଇସେନ୍ସ କରିବି, ସେମାନେ ତାହେଲେ ଜାଣିବାକୁ କହିବେ ଯେ ଏଇଟା ସିଏ ଠକ ହିଁ। ଡକୁମେଣ୍ଟ ସବୁ କ'ଣ କ'ଣ କଲେକ୍ଟ କରୁଥିଲେ ସାର ଲୋକଙ୍କଠୁ? ଏଇଟା ବିଷୟ ଲୋକମାନଙ୍କୁ ବିଷୟ ଜଣାଇବେ ଯେଭଳି ଭାବେ ଆପ୍ଲାଏ କଲେ ଯେକୌଣସି ଅଫିସରେ ବା ଆର୍ଟିଓ ଅଫିସରେ ଆପ୍ଲାଏ କଲେ ଯେଉଁଭଳି ବିଭିନ୍ନ ଡକୁମେଣ୍ଟ ଦରକାର ପଡ଼େ ସେଇଭଳି ଭାବେ ଲୋକମାନଙ୍କୁ ସେ ଡକୁମେଣ୍ଟ ସବୁ କଲେକ୍ଟ କରୁଥିଲେ।